ଖୋଲିଲା ବିଜେଡି ସରକାରର ମିଛ ପ୍ରଚାରର ପୋଲ। ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନାଁରେ ଲୋକଙ୍କ ଜୀବନ ସହ ଖେଳ। ରାଉରକେଲାରେ ଝାଡ଼ାବାନ୍ତି ଆତଙ୍କ, ସରକାରୀ ଟ୍ୟାପ୍ ପାଣି ନେଲାଣି ଛ ଜୀବନ, ପ୍ରାୟ 600 ଆକ୍ରାନ୍ତ। ସ୍ମାର୍ଟ ସିଟିର ହାଟ ଉପରେ ଥିବା 12 ୱାର୍ଡରେ ସ୍ଥିତି ଅଣାୟତ୍ତ। ମିଛ ପ୍ରଚାର କରି କେତେଦିନ ଭୁଆଁ ବୁଲାଇବେ ବିଜେଡି ସରକାର? ଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଓଡ଼ିଶାର ତଥାକଥିତ ସ୍ମାର୍ଟ ସିଟି, ଯେଉଁଠି 2023 ମସିହାରେ ଦେଖାଯାଉଛି ବିଂଶ ଶତାବ୍ଦୀର 70 ଦଶକର ସ୍ଥିତି। ଇସ୍ପାତ ସହର ରାଉରକେଲାରେ ବ୍ୟାପୁଛି ଝାଡ଼ାବାନ୍ତି, ଯେଉଁଠି ଗତ 8 ଦିନ ଭିତରେ 6 ଜଣଙ୍କର ଜୀବନ ଗଲାଣି, ପ୍ରାୟ 600 ଲୋକ ଆକ୍ରାନ୍ତ ହେଲେଣି। କେବଳ ରାଉରକେଲା ସରକାରୀ ଡାକ୍ତରଖାନାରେ 150ରୁ ଅଧିକ ଲୋକ ଚିକିତ୍ସାଧୀନ, 20 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ରାଜ୍ୟ ସରକାର ଯୋଗାଉଥିବା ପାଣି ପିଇ ଲୋକଙ୍କ ଜୀବନ ବିପଦରେ ପଡ଼ୁଛି। ବଡ଼ କଥା ହେଲା, ଇସ୍ପାତ ସହରରେ ବ୍ୟାପିଥିବା ରୋଗ ଜଳବାହିତ ବୋଲି ମାନିଛନ୍ତି ଖୋଦ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ। ମୋଷ୍ଟ ପ୍ରୋବାବ୍ଲି ଏ ଜଳଜନିତ ରୋଗ ବିଭିନ୍ନ ଜାଗାର ୱାଟର ସାମ୍ପଲ ନିଆ ହୋଇକି ପରୀକ୍ଷାରେ ବସା ହୋଇଛି, ତା ଦେହରେ କ୍ଲୋରିନ୍ ପରିମାଣ କମ୍ ଥିବା ଆମ ନଜରକୁ ଆସିଛି। କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ଆମେ କଲଚର ବସେଇଛୁ, କଲଚର ଟିକିଏ ସମୟ ଲାଗେ, ଅର୍ଗାନିଜମ୍ ଗ୍ରୋଥ୍ ହୋଇକି କ'ଣ ଇନଫେକ୍ଟ କରୁଛି ଜାଣିବାକୁ ସମୟ ଲାଗେ। ପ୍ରାୟ 12 ସାମ୍ପଲ ବସା ହୋଇଛି କଲଚରରେ, ସିଏ ତଥ୍ୟ ଆମକୁ ଦିନେ ଦିନ ଭିତରେ ମିଳିଯିବ। ମୃତ୍ୟୁ 6 ଜଣ, ମୃତ୍ୟୁ 5 ଜଣ ଗତ ସୁଦ୍ଧା ସନ୍ଧ୍ୟା ସୁଦ୍ଧା ଥିଲେ। ଆଜି ମୁଁ ଯାହା ଖବର ପାଇଛି ଆଉ ଜଣଙ୍କ ଡେଥ୍ ହେଇଛି, 6 ଜଣ ଡେଥ୍ ହେଇଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଏ ସ୍ୱୀକାରୋକ୍ତି ଖୋଲି ଦେଇଛି ରାଜ୍ୟ ସରକାରଙ୍କ ମିଛ ପ୍ରଚାରର ପୋଲ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ନାଁରେ ବିଜେଡି ସରକାର ବହୁ ପ୍ରଚାର କଲେ। 2022ରେ ରାଉରକେଲା ସମେତ ରାଜ୍ୟର ଅନ୍ୟ 18 ସହରରେ ଏହି ପ୍ରକଳ୍ପର ଶୁଭାରମ୍ଭ କରିଥିଲେ ନିଜେ ମୁଖ୍ୟମନ୍ତ୍ରୀ। ଏହି ଯୋଜନା ଆରମ୍ଭ କରିବାରେ ଓଡ଼ିଶା ପ୍ରଥମ ରାଜ୍ୟ ବୋଲି କହି ବାହା ବାହା ନେଲେ, କିନ୍ତୁ ବର୍ଷକ ପରେ ରାଉରକେଲାର ଏ ଚିତ୍ର କହୁଛି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ କେମିତି ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ଦେଖନ୍ତୁ କେମିତି ପାଣି ପିଉଛନ୍ତି ରାଉରକେଲାବାସୀ। ନାଇଁ, କେହି କିଛି ଦେଇନି, ଆସିନି, କେହି ପଚାରିବାକୁ ଆସିନି, ହଁ ଆମେ ଜାଣି ବି ପାରିଲିନି। ହଁ, ଖାଲି ଏଇଟା କହିଛି ଘରେ ଘରେ ଆସି ଦୁଇ ଲୋକ ଯେ ଆପଣ ଥଣ୍ଡା ପାଣିଟା ପିଇବ ନାହିଁ, ପାଣି ଗରମ କରିକିରି ଡେକ୍ଚିରେ ସେ ପିଅନ୍ତୁ। ପରଦିନେ ଆସିଥିଲା 2 ଝିଅ, ଏବେ ତ ହେଇଗଲା ମାସେ ଖଣ୍ଡେ ହେଇଯାଉଛି, ପୁରା ପାଣି ଗୋଳିଆ ଆସୁଛି। ଡାଇରେକ୍ଟ ପିଇ ଦେଉଥିଲି, ଏବେ ଜଣା ପଡ଼ିଲା ଏମିତି ହେଉଛି, ଝାଡ଼ା ବାନ୍ତି ହେଉଛି କି କେବେ ଗରମ କରିକି ପିଇ। ଏବେ ତ କାଲି ରାତିରେ ଗୋଟେ ନେଇକିରି ଗଲେ ଭର୍ତ୍ତି କରିବେ, ଆଜି ସକାଳୁ ମୋ ବୋଉ ରହିଯାଇଛି। କ'ଣ କହିବେ, ଏଇଟା ପାଣି ତ କିଛି ଆମକୁ ଭଲ ମିଳୁନି, ଆମେ ତ ସବୁ ଏଇ PHD ପାଣି ହିଁ ପିଉଛୁ, ଆଉ ଆମ ଚାପାକଲ ନାହିଁ କି କୂଅ ନାହିଁ, ସବୁ ଏଇ ପାଣିରେ ନିର୍ଭର। ଆର ଏଇଠି ମାଟି ଘୋଳିଆ ପାଣି ଆସୁଛି, ଆମେ ଏଇ ପାଣି ପିଉଛୁ, ଆମେ ଜାଣିପାରୁନୁ କି ଆମେ କେଉଁଠିରେ ଆମକୁ ରୋଗ ହେଉଛି ବୋଲି, ଆଜି ଏବେ ଜାଣିଲୁ ଯେ ପାଣି ପାଇଁ ଆମ ରୋଗ ହେଉଛୁ। ଜନସ୍ୱାସ୍ଥ୍ୟ ବିଭାଗର ପାଇପ୍ ଫାଟି ଏଥିରେ ମିଶୁଛି ଡ୍ରେନ୍ ପାଣି। ପ୍ରାୟ 37 ଜାଗାରେ ପାଇପ୍ ଫାଟିଥିବା କୁହାଯାଉଛି। ମରାମତି ପାଇଁ 6 ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। ସୁନ୍ଦରଗଡ଼ରୁ ଏକ ଡାକ୍ତରୀ ଟିମ୍ ଆସି ଆକ୍ରାନ୍ତଙ୍କ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଭୁବନେଶ୍ୱରରୁ ଆସିଥିବା ଏକ ଟିମ୍ ବି ବସ୍ତିକୁ ବସ୍ତି ବୁଲି ତଦାରଖ କରୁଛନ୍ତି। କିଛି ନାହିଁ କିଛି ନାହିଁ, ସେସବୁ ମିଛ କିଛି କରୁନାହାନ୍ତି ସରକାର। ଏଇଠି ଆମେ ଏମିତି ହେଉଛୁ, ତାହେଲେ ଗାଁରେ ଲୋକମାନେ ଅଛନ୍ତି ସେମାନେ କେମିତି ହେଉଥିବେ? ଆସୁଛନ୍ତି ନେତା ଦେଖି ଦେଉଛନ୍ତି, ଏମିତି କରିଦେବା ସେମିତି କରିଦେବା, କିଛି ନାହିଁ, ତାପରେ ପୁରା ଷ୍ଟପ୍ ହେଇଯାଉଛି। ଖାଲି ଆଡଭର୍ଟାଇଜମେଣ୍ଟ ହେଉଛି, ଜାଗା ଜାଗା ପୋଷ୍ଟର ନବୀନ ପଟ୍ଟନାୟକର ଲଗାଇ ଦେଇଛନ୍ତି, ସ୍ୱଚ୍ଛ ରାଉରକେଲା ସ୍ୱଚ୍ଛ ପାଣି, ଜାଗା ଜାଗା ଆପଣ ଦେଖିବେ। କିନ୍ତୁ ଆପଣ ବୁଲିକି ଦେଖନ୍ତୁ, ରାସ୍ତାଘାଟ ସେଇଆ, ଡ୍ରେନ୍ ପୁରା ଜାମ୍, ଡ୍ରେନ୍ କ୍ଲିୟର ହେଉନି, ସେଥିପାଇଁ ଆଜି ଭୋଗିବାକୁ ପଡ଼ୁଛି ଆମକୁ ପାଣି ପାଇଁ। ତ ଏଇଟା ହେଉଛି ବର୍ଷା ହେଲା ଦିନରୁ ସେ ପାଣି ଏମିତି ଚାଲିଛି ଆଉ, ଗୋଳି ପାଣି। କମ୍ପ୍ଲେନ୍ ତ ଆମର SHG ଗ୍ରୁପ୍ରୁ ପୁଷ୍ପାଲଙ୍କା, ତାଙ୍କ ସିଏ ତ କମ୍ପ୍ଲେନ୍ କରୁଛନ୍ତି, ଆଉ ତାଙ୍କୁ ଧରିକି ଆମେ ସବୁ ଯାହା କାମ କରୁଛୁ ଆଉ। ତ ଆମେ କେମିତି କହିବୁ କି ଏତେ ବର୍ଷା ହେଲା ଯେ ପାଣି ଏମିତି ଗନ୍ଧିଆ ଆସୁଛି? ଏତେ ବର୍ଷା ହେଲା ପୂର୍ବରୁ ଆମ ଘରେ ପୁରା ସଫା ପାଣି ଆସୁଥିଲା, ଏବେ 10 ତାରିଖରୁ ପୁରା ଏତେ ମଇଳା ପାଣି ଆସୁଛି, ପାଣି ଦେଖିଲେ ବି ପିଇବା ପାଇଁ ଇଚ୍ଛା ହେଉନି। ଗୋଟିଏ କି 2 ନୁହେଁ, ରାଉରକେଲାର 12ରୁ 14 ୱାର୍ଡରେ ବ୍ୟାପିଛି ଝାଡ଼ାବାନ୍ତି। ସ୍ମାର୍ଟ ସିଟିର ହାଟ ଉପରେ ଥିବା ଏସବୁ ୱାର୍ଡରେ ସ୍ଥିତି ଅଣାୟତ୍ତ। ପ୍ରଶ୍ନ ହେଲା, କେତେଦିନ ମିଛ ପ୍ରଚାର କରି ରାଜ୍ୟବାସୀଙ୍କୁ ଭୁଆଁ ବୁଲାଇବେ ବିଜେଡି ସରକାର? ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି, ରାଉରକେଲାରୁ କ୍ୟାମେରା ପର୍ସନ୍ ରବି ଦାସଙ୍କ ସହ ସସ୍ମିତା ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
जदि आपण को आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।